ସୋ welcome ସମସ୍ତଙ୍କୁ ଆଜିକାର ଆଉ ଏକ ଭିଡ଼ିଓକୁ। ତ ପ୍ରଥମେ ଆମେ ଯେତେବେଳେ ଅସଫଳତାର ରାସ୍ତାର ଆଗେଇ ଯାଉ, ସେତେବେଳେ ଆମର ଅହଙ୍କାର ହିଁ ଆମର ଅସଫଳତାର କାରଣ ହୁଏ। ସେ ଅହଙ୍କାର ଯେତେ ଆମର ଥାଏ, ଆମେ ନିଜକୁ ଯେତେବେଳେ ବଡ଼ ବୋଲି ଭାବୁ, ନିଜେ ଗର୍ବ କରୁ, ସେତେବେଳେ ଆମେ ସେଇ ରାସ୍ତାରେ ପଡ଼ୁ, ଅସୁବିଧା ରାସ୍ତାରେ ପଡ଼ୁ। କିନ୍ତୁ ଅହଙ୍କାରକୁ ଦୂର କରିବା ପାଇଁ ଆମ ପାଖରେ କ'ଣ ରାସ୍ତା ଅଛି? ଆମେ ଯେତେବେଳେ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ସରେଣ୍ଡର କରୁ, ସେତେବେଳେ ଯାଇକି ଆମର ଅହଙ୍କାରଟା ବିନାଶ ହୁଏ। ଅହଙ୍କାର କେବେ ବିନାଶ ହୁଏନି। ମଣିଷ ଜନ୍ମ ହେଇଛି ସୂକ୍ଷ୍ମ ଅହଙ୍କାର ନେଇକି। ସେଇଟା ମଣିଷ ଯେତେ ପର୍ଯ୍ୟନ୍ତ ଥିବ, ତାର ମଧ୍ୟ ଅହଙ୍କାରଟା ସେତେ ପର୍ଯ୍ୟନ୍ତ ଥିବ। ଅହଙ୍କାରଟା କେବେ ବି ଯିବନି। କିନ୍ତୁ ଆମେ ଯେତେବେଳେ ଆମଠୁ ଉଚ୍ଚ, ଆମଠୁ ଜ୍ଞାନୀ, ଆମଠୁ ଯେଉଁମାନେ ଆଚରଣସିଦ୍ଧ ବ୍ୟକ୍ତିତ୍ୱ, ତାଙ୍କ ସାଙ୍ଗରେ ଯେତେବେଳେ ଆମେ ସାନ୍ନିଧ୍ୟ ଲାଭ କରୁ, ଆମେ ଯେତେବେଳେ ତାଙ୍କ ପାଖରେ ଶରଣ ପଶୁ, ସେତେବେଳେ ସେଇ ଅହଙ୍କାର ଭାବଟା ଦୂରେଇ ହେଇଯାଏ। ସେଇ ଅହଙ୍କାର ଭାବଟା ଦୂରେଇ ହେଇଥିଲା ଅର୍ଜୁନଙ୍କର, ଅହଙ୍କାର ଭାବଟା ଦୂର ହେଇଥିଲା ସେ ମୀରାବାଇର, ଅହଙ୍କାର ଭାବଟା ଦୂର ହେଇଥିଲା ସେଇ ଦ୍ରୌପଦୀର, ଯେତେବେଳେ ସେ ପୂର୍ଣ୍ଣ ସମର୍ପଣ କରିଥିଲା। ସେଇ ପୂର୍ଣ୍ଣ ସମର୍ପଣ ମାଧ୍ୟମରେ ହିଁ ଆସେ ଅହଙ୍କାରର ବିନାଶ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର କଥାରେ ଆମେ ଯେଉଁ ପ୍ରତିଦିନ ଇଷ୍ଟବୃତ୍ତି କରୁ, ତାର ମଧ୍ୟ ସେଇ ଅହଙ୍କାର ବିନାଶରେ କାମ କରେ। କାରଣ ଆମେ ସେଇ ଇଷ୍ଟବୃତ୍ତି ମାଧ୍ୟମରେ ତାଙ୍କ ପାଖରେ ନିବେଦନ କରୁ, ତାଙ୍କ ପାଖରେ କହୁ କି ଆଜି ତମ ପାଇଁ ମୁଁ ସବୁ ପାଇଛି, ମୋ ପାଖରେ କିଛି ନଥିଲା, ତମ ସକାଶେ ତମ ଦୟାରୁ ସବୁ ମୁଁ ଆଜି ପାଇଛି। ମୁଁ ଯାହା ଜୀବନ ପାଇଛି, ମୁଁ ଯେଉଁ ହାତ ଗୋଡ଼ ଆଖି ସବୁ ପାଇଛି, ମୁଁ ତମ ଦୟାରୁ ଯେଉଁ ଅର୍ଜନ କରୁଛି, ତମ ଦୟାରୁ ସ୍ତ୍ରୀ ଛୁଆ ପିଲା ଘର ଦ୍ୱାର ନେଇକି ଉପଭୋଗ କରୁଛି, ତମ ଦୟାରୁ ମୁଁ ସବୁ ପାଇଛି। ସେତେବେଳେ ଯାଇକି ମୋର ଅହଙ୍କାରଟା ବିନାଶ ହୁଏ। ସେଇ ଯେଉଁ thank you giving ବା ଆମେ ଯେତେବେଳେ କୃତଜ୍ଞତା ସ୍ୱରୂପ ତାଙ୍କୁ ଧନ୍ୟବାଦ ଅର୍ପଣ କରୁ, ସେତେବେଳେ ଯାଇକି ମୋର ବ୍ୟାଙ୍କ ଆକାଉଣ୍ଟଟା ପୂରଣ ହୁଏ, ମୁଁ ମାଗିବାରେ ଯୋଗ୍ୟ ହୁଏ। ମୋର ଯଦି ବ୍ୟାଙ୍କରେ ପଇସା ନଥିବ, ମୁଁ ବ୍ୟାଙ୍କକୁ ଯିବି ପଇସା ଆଣିବା ପାଇଁ, ବ୍ୟାଙ୍କ ବାଲା କ'ଣ କହିବ? ଆପଣଙ୍କ ତ ଆକାଉଣ୍ଟରେ ପଇସା ନାହିଁ, ପାଇବେ କେମିତି? ସେଇଥିପାଇଁ ଆମର ଯେଉଁ ଦୟାର ଭାର, ଆମର ଯେଉଁ ତାଙ୍କଠୁ ଈଶ୍ୱରଙ୍କଠୁ ଯେଉଁ ଆମେ ମାଗିବାର ଯୋଗ୍ୟ କେତେବେଳେ ହଉ? ଯେତେବେଳେ ମୋର ବ୍ୟାଙ୍କ ଆକାଉଣ୍ଟରେ ପଇସା ଥିବ, ମୋର ପ୍ରଭୁଙ୍କ ଆକାଉଣ୍ଟରେ ମୋର ପଇସା ଥିବ। ତା ଆସେ କେଉଁଠୁ? ପ୍ରତିଦିନ ସକାଳୁ ଉଠି ସେଇ ଧନ୍ୟବାଦ ଅର୍ପଣଠୁ। ମୁଁ ଆଜି ସକାଳୁ ଉଠିକି ନିଦ୍ରା ମୋର ଭାଙ୍ଗିଛି, ଯେତେବେଳେ ମୁଁ ପ୍ରଥମ ପାଦ ପୃଥିବୀରେ ଦିଏ, ସେତେବେଳେ ଧନ୍ୟବାଦ ଅର୍ପଣ କରିବା କଥା କି ବହୁତ ଲୋକ ରାତିରେ ଶୋଇଥିଲେ, ଆଜି ସକାଳେ ଉଠି ନାହାନ୍ତି, ସେଇଥିପାଇଁ ଧନ୍ୟବାଦ। ଯେ ଚକ୍ଷୁ ମୁଁ ଖୋଲେ, ସୂର୍ଯ୍ୟଙ୍କୁ ଦର୍ଶନ କରେ, ସେତେବେଳେ ଧନ୍ୟବାଦ ଦେବା କଥା, ଯାହା ହଉ ମୋର ଆଖି ଅଛି, ବହୁତ ଲୋକଙ୍କର ଆଖି ନାହିଁ। ମୁଁ ଯେଉଁ ସେଇ ଶବ୍ଦ ଶୁଣେ, ନାକରେ ବାସ୍ନା ଶୁଙ୍ଘେ, ପ୍ରଭୁଙ୍କୁ ଧନ୍ୟବାଦ ଦରକାର, ମୋର ସବୁ ସେନ୍ସ ଗୁଡ଼ା ଭଲ ଅଛି, କାରଣ ବହୁତ ଲୋକ ରାତିରେ କୋମାକୁ ପଳେଇଛନ୍ତି। ସେଇଥିପାଇଁ ପ୍ରତିଦିନ ମୁଁ ପ୍ରତି ସମୟରେ ତାଙ୍କ ପାଖରେ ଋଣୀ, କାରଣ ମୋର ଜୀବନଟା ପାଇଛି। ସେଇଥିପାଇଁ ଯେତେ ଆମେ ଧନ୍ୟବାଦ ଅର୍ପଣ କରିବା, ସେତେ ଆମର ପ୍ରଭୁଙ୍କର ଆକାଉଣ୍ଟରେ ମୋର ଡିପୋଜିଟ୍ ହେଇ ହେଇ ଚାଲିବ। ଆଉ ସେତେବେଳେ ଯାଇକି ଯେତେବେଳେ ଅସୁବିଧାର ମୁଁ ସମ୍ମୁଖୀନ ହେବି, ସେତେବେଳେ ମୁଁ ସେଇ ସୁବିଧା ଟିକକ ପାଇବି, ସେଇ ସାହାଯ୍ୟ ଟିକକ ପାଇବି, ସେହି ଆନ୍ତରିକତା ଟିକକ ପାଇବି, ସେ ଭଲ ପାଇବା ଟିକକ ପାଇବି। ତାହେଲେ ଯାଇକି ମୋର ଏହି ଜନ୍ମରେ ମଣିଷ ଜନ୍ମର ସାର୍ଥକତା ହେବ। କାରଣ ଏଇ ଫିଲିଙ୍ଗସ୍ ଅନ୍ୟ ଜୀବଜନ୍ତୁଙ୍କ ମାନେ ମଧ୍ୟରେ ନାହିଁ। ସେମାନେ ଆସିଛନ୍ତି, ତାଙ୍କର ଜୀବନଟା ଉପଭୋଗ କରୁଛନ୍ତି, ପଳାଉଛନ୍ତି। କିନ୍ତୁ ଏଇ ଯେଉଁ ମନର ଭାବନା, ଯେଉଁ ତାଙ୍କ ପ୍ରତି ମୋର ପୃଥିବୀକୁ ଆସିଛି, ମୋର ଯେଉଁ କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟ ମୋତେ ନିର୍ବାହନ କରିବାକୁ ପଡ଼ିବ। ମୁଁ ଖାଲି ମୋ ପାଇଁ ଜନ୍ମଗ୍ରହଣ କରିନି, ମୁଁ ସାରା ବ୍ରହ୍ମାଣ୍ଡର ଦାୟିତ୍ୱ ନେବା ପାଇଁ। ଠାକୁର କହୁଛନ୍ତି, ତମେ ତୁମର ଭବିଷ୍ୟତ, ବର୍ତ୍ତମାନ ଭବିଷ୍ୟତ ସବୁଥି ପାଇଁ ଦାୟୀ। ମୁଁ ଆଜି ମୋର ପରିବାରର, ମୋର ଆଗତ ଭବିଷ୍ୟତ, ବର୍ତ୍ତମାନ ସବୁଥିପାଇଁ ମୁଁ ନିଜେ ହିଁ ଦାୟୀ। ସେଇଥିପାଇଁ ମୁଁ ଯଦି ପରିବର୍ତ୍ତନ ହେଇଯିବି, ମୁଁ ଯଦି ସକାଳୁ ରାତି ପର୍ଯ୍ୟନ୍ତ କିଛି ଖରାପ କାମ କରିବିନି, ମୋ ଦ୍ୱାରା କାହାର ମନରେ ଦୁଃଖ ଆସିନି, ତାହେଲେ ମୋର ଭବିଷ୍ୟତ ଜୀବନ ଉଜ୍ଜଳ। ମୋର ସନ୍ତାନ ସନ୍ତତି ମାନେ ମଧ୍ୟ ସେ ମୋର ପୁଣ୍ୟର ଭାର ନେବେ ଏବଂ ଜୀବନରେ ଯେତେବେଳେ ମୋ ଶେଷ ସମୟ ଥିବ, ସେତେବେଳେ ମୋର କେବେ ବି ସେଇ ଭାବନାଟା ଆସିବନି କି ମୁଁ ଜୀବନରେ କିଛି କରିନାହିଁ। ସେଇଥିପାଇଁ ସବୁବେଳେ ସେଇ ଅହଙ୍କାର ଭାବକୁ ତ୍ୟାଗ କରିବା ପାଇଁ ପ୍ରଭୁଙ୍କର, ମୋର ସୁପରିଟେଣ୍ଡେଣ୍ଟ ଯିଏ, ତାଙ୍କ ପାଖରେ ମୋତେ ସରେଣ୍ଡର କରିବାକୁ ପଡ଼ିବ। ପୂର୍ଣ୍ଣ ସମର୍ପଣ ଦ୍ୱାରା ହିଁ ମୋର ଅହଙ୍କାର ଟିକକୁ ଦୂର ହେବ। ଆଉ ଅହଙ୍କାର ଟିକକୁ ଦୂରେଇ ହେଇଗଲେ ମଣିଷର ସଫଳତା ରାସ୍ତା ପାଇବା ପାଇଁ ଆଉ ବେଶୀ ଡେରି ହେବ ନାହିଁ। ସେଇ ସଫଳତା ମଣିଷ ନିଶ୍ଚୟ ପାଇବ। ଏତିକି କହିକି ରହୁଛି। ଜୟ ଗୁରୁ।